ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମେ କମ୍ ସମୟର ଗ୍ୟାସ୍ ଖର୍ଚ୍ଚ କରି ଭାତ ପ୍ରସ୍ତୁତ କରିବା। ଯେଉଁ ଭାତ ଆମର 60 ମିନିଟ୍ ଗ୍ୟାସ୍ ଖର୍ଚ୍ଚରେ ବନିବା କଥା, ଆମେ ସେଇ ଭାତକୁ 20 ମିନିଟ୍ ଗ୍ୟାସ୍ ଖର୍ଚ୍ଚ କରିକି ବନେଇବା। ଏଇ ଭିଡ଼ିଓଟିକୁ ମୋର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ବା ଆପଣଙ୍କର କିଛି ବି ଟିକେ ବି କାମରେ ଆସିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେବା। ତା'ର ମଇଳା ପାଣିକୁ ସଫା କରି ତାକୁ ଭଲ ଭାବେ ଧୋଇକି ରେଡ଼ି କରି ନେବା। ଆପଣଙ୍କର ଯେତିକି ଚାଉଳ ଦରକାର ଘର ପାଇଁ, ସେତିକି ନେବେ। ଏଇଠି ଦେଖନ୍ତୁ, ମୋର ଚାଉଳ ଧୁଆ ହେଇଗଲା। ଏବେ ଗୋଟେ ହାଣ୍ଡି ନେବା, ଯେଉଁଥିରେ କି ଆମେ ଭାତ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ନେଇଯାଇଛି। ଏବେ ସେଇଥିରେ ଚାଉଳକୁ ଯେଉଁ ଧୋଇକି ରଖିଥିଲେ, ତାକୁ ଦେଇଦେବା। ଏଇଠି ଦେଖନ୍ତୁ, ଏବେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଧ ହାଣ୍ଡି ଠାରୁ ଟିକେ ଉପରକୁ ପାଣି ଦେଇଛି। ଏବେ ଗ୍ୟାସ୍କୁ ଅନ୍ କରିବା ଆଉ ଗ୍ୟାସ୍ ଉପରେ ଭାତ ହାଣ୍ଡିକୁ ବସେଇବା। ଏବେ ତା ଉପରେ ଗୋଟେ ଛୋଟ ହାଣ୍ଡିରେ ପାଣି ଦେଇଦେବା। ଏ ପାଣି କ'ଣ ପାଇଁ ଦିଆହେଲା ନା, ଯଦି ଆମ ଭାତରେ ଆଉ ପାଣି ଦରକାର ପଡ଼େ, ତାହେଲେ ଆମେ ସେଇ ପାଣିକୁ ଦେବା। ଦେଖନ୍ତୁ, ଏଠି ମୁଁ ଭାତ ବସେଇ ନେଇଛି। ଏବେ ଦେଖନ୍ତୁ, ଟାଇମ୍ ଆମର ହେଇଛି 11:40। ଏବେ ଭାତ ଆମେ ବସେଇଲେ। ଏବେ ଦେଖନ୍ତୁ, ଆମର ଭାତ ବସେଇବା 15 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମୁଁ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଉପରେ ଯେଉଁ ପାଣି ବସେଇଥିଲେ, ସେ ପାଣି କେତେ ସୁନ୍ଦର ଭାବେ ଗରମ ହେଇଯାଇଛି। ଏବେ ଆମେ ଜମା ବି ହାଣ୍ଡିରୁ ଚାପା କାଢ଼ିବାନି, କାହିଁକି ନା ବାମ୍ଫ ବାହାରିଯିବ। ଏଠି ଦେଖନ୍ତୁ, ଅଧଘଣ୍ଟେ ପରେ ମୁଁ ଭାତ ହାଣ୍ଡିରୁ ଜାଗାକୁ କାଢ଼ି ନେଲି। ଏଠି ଦେଖନ୍ତୁ, ଭାତ ଆମର ହେଇଗଲାଣି। ଏବେ ଚେକ୍ କରିବା ଭାତ ଆମର କେତେ ସିଝିଛି। ଏଠି ଦେଖନ୍ତୁ, ଭାତ ଆମର ପାଖାପାଖି 96% ଭାତ ଆମର ଏଠି ସିଝି ଯାଇଛି। ଏବେ ବାସ୍ ଆଉ ଟିକେ ପାଖାପାଖି 2ରୁ 3 ମିନିଟ୍ ପାଇଁ ଗ୍ୟାସ୍କୁ ଅନ୍ କରିବା ଆଉ ହାଇ ଫ୍ଲେମ୍ରେ ଭାତକୁ ଫୁଟିବା ପାଇଁ ଦେବା। ଏଇଠି ମୁଁ ଟିକେ କହିବା ପାଇଁ ଚାହିଁବି ଯେ ମୋର ଭାତଟା 60 ମିନିଟ୍ରେ ହୁଏ, ମୁଁ ଜାଣିଛି ତ, ସେଥିପାଇଁ ମୁଁ ଅଧଘଣ୍ଟେ ପରେ ଭାତକୁ ଚେକ୍ କରିଥିଲି। ଯଦି ଆପଣଙ୍କ ଭାତ କମ୍ ସମୟ ମଧ୍ୟରେ ହୁଏ, ତାହେଲେ ଆପଣ 15ରୁ 20 ମିନିଟ୍ରେ ଚେକ୍ କରିପାରିବେ। ଯଦି ହେଇଥିବ, ତାହେଲେ ଆଉ 2-3 ମିନିଟ୍ ଫୁଟେଇକି ଗାଳି। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ଏଠି ଭାତ ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆଉ କିଛି କରିବାର ନାହିଁ। ଏବେ ଭାତକୁ ଗାଳି ନେବା। ଭାତ ଗାଳିବା ଭିତରେ ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଥରେ ଭାତ ବନେଇବାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିବେ, ଆପଣଙ୍କର ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ। ଏଇଠି ଦେଖନ୍ତୁ, ଆମର ଭାତ ଗଳା ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ଖୋଲା ଖୋଲା ଭାତ ବନିଛି, ଜମା ବି ଲାଗିନି ଭାତ। ଯେ ଯେଉଁ ଭାତଟା ଆମେ 60 ମିନିଟ୍ର ଗ୍ୟାସ୍ ଖର୍ଚ୍ଚ କରିକି ବନେଇଥାନ୍ତେ, ସେ ଭାତକୁ ଏଠି ମୁଁ 20 ମିନିଟ୍ର ଗ୍ୟାସ୍ ଖର୍ଚ୍ଚ କରିକି ବନେଇଛି। 20 ନୁହଁ ତ, 18 ମିନିଟ୍ର ଗ୍ୟାସ୍ ଖର୍ଚ୍ଚ କରିକି ବନେଇଛି। ଦେଖିପାରୁଥିବେ, ଭାତ ଟିକେ ବି ଖରାପ ହେଇନି କି କିଏ ବି କହିପାରିବେନି ଯେ ଭାତଟି ଗ୍ୟାସ୍ ବନ୍ଦ କରାହେଇକି ହେଇଛି ବୋଲି। ଦେଖିପାରୁଥିବେ। ଯଦି ମୋର ଏଇ ଭାତ ରେସିପିଟି ଆପଣଙ୍କର ଟିକେ ବି କାମରେ ଆସିବ ବା ଆପଣଙ୍କର ଗ୍ୟାସ୍ ବଞ୍ଚେଇ ପାରିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।